ବାଲେଶ୍ୱରରେ ପୁଣି ଧାନକଟା ମେସିନ୍ ବିକ୍ରି ମହାକେଳେଙ୍କାରୀ, ପୁଣି ଜଣେ ବିଜେଡି ନେତାଙ୍କ ନାଁରେ ବଡ଼ ଅଭିଯୋଗ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଅଭିମନ୍ୟୁ ଧିଣ୍ଡାଙ୍କ ନାଁରେ 15ରୁ ଅଧିକ ମାମଲା। ২০২১ରୁ ଏଯାଏଁ ବିଭିନ୍ନ ଥାନାରେ ଅଭିଯୋଗ, ଚୁପ୍ ବସିଛି ପୋଲିସ। ଚାଷୀଙ୍କ ମୁଣ୍ଡରେ ଝୁଲୁଛି 30 କୋଟିର ଋଣ। ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କଲେ ପ୍ରଭାବିତ ଚାଷୀ। ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଥିବା ବିଶାଖା ଏଗ୍ରୋ କୃଷି ଯନ୍ତ୍ରପାତି ବିକ୍ରି କରୁଥିବା ଏହି ସଂସ୍ଥାର ମାଲିକ 34 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ବିଜେଡି ନେତା ଅଭିମନ୍ୟୁ ଧିଣ୍ଡା। ଆଉ ଅଭିମନ୍ୟୁଙ୍କ ଏହି ସଂସ୍ଥାରୁ ଧାନ କଟା ମେସିନ୍ କିଣି ଠକାମିର ଶିକାର ହୋଇ ତଳିତଳାନ୍ତ ହୋଇଛନ୍ତି ଶତାଧିକ ଚାଷୀ। ଏବେ ପ୍ରାୟ 80 ଜଣ ଚାଷୀଙ୍କ ମୁଣ୍ଡରେ 30 କୋଟିରୁ ଅଧିକ ଟଙ୍କାର ଋଣ ବୋଝ। ଗୋଟିଏ ପଟେ ମେସିନ୍ ବିକ୍ରି କରିଥିବା ସଂସ୍ଥାର ଠକେଇ, ଅନ୍ୟପଟେ ଋଣ ଟଙ୍କା ଆଦାୟ ପାଇଁ ଫାଇନାନ୍ସ ସଂସ୍ଥାର ଜୁଲମ, ଏଥିରେ ଅତିଷ୍ଠ ହୋଇ ଚାଷୀମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଆମ ଅଞ୍ଚଳରେ ଅଭିମନ୍ୟୁ ଧିଣ୍ଡା ବିଶାଖା ଏଗ୍ରୋ ନାମରେ ଗୋଟେ ଡିଲର୍ସ ଖୋଲି ଯେଉଁ ଚାଇନା କମ୍ପାନୀ ଜୁମିଲିଅନ୍ କମ୍ପାନୀ ହାର୍ଭେଷ୍ଟର ବିକ୍ରି କରୁଥିଲେ। କାହା ପାଖରୁ 6 ଲକ୍ଷରୁ 8 ଲକ୍ଷ ଭିତରେ ଲୋକଙ୍କ ପାଖରୁ ପଇସା ଡାଉନ୍ ପେମେଣ୍ଟ ନେଇ ସମସ୍ତଙ୍କୁ ଗାଡ଼ି ଦିଆ କରାଇଲେ। ମେସିନ୍ ବାବଦକୁ 6 ଲକ୍ଷ ଟଙ୍କା ସବସିଡ଼ି କରାଇଦେବେ ବୋଲି କହି କିଛି ଚେକ୍ ରଖିଲେ। ଯେତେବେଳେ ଧାନ କାଟିଲୁ, 10ରୁ 50 ଘଣ୍ଟା ଭିତରେ ସମସ୍ତଙ୍କ ମେସିନ୍ ଖରାପ ହେଲା। ଖରାପ ହେଲା ମାନେ ପୁରା ସିଭିଅର ଖରାପ। ୱାରେଣ୍ଟି ପିରିୟଡ଼ ଭିତରେ ଯେତିକି ଯେଉଁ ପାର୍ଟସ୍ ଲାଗିବ ତାକୁ ଲଗେଇକି ସଜ କରିସାରିଲା ପରେ କହିବେ ପାର୍ଟସ୍ ପଇସା ଦିଅ, ପରେ ଆସିବ ତୁମର ୱାରେଣ୍ଟି ପଇସା। ଫାଇନାନ୍ସ ବାଲା ଏବେ ଘରକୁ ଆସ ଜଣକା ପ୍ରାୟ 20 ଲକ୍ଷ 25 ଲକ୍ଷ ଏମିତି ସବୁ ଫାଇନାନ୍ସ ବାଲା ଓଭରଡ୍ୟୁ କରିଦେଇ ସାରିଲେଣି। ସୁଝିବାର ବାଟ ନାହିଁ, ଯଦି ପ୍ରଶାସନ କି ସରକାର ଏହା ବିଷୟରେ କିଛି ନ ବୁଝନ୍ତି ସୁଝିବାର କୌଣସି ବାଟ ନାହିଁ। ଗାଡ଼ି ଆଣି ଚଲାଇଲା ପରେ 10-15 ଘଣ୍ଟା ପରେ ମୋର ଗୋଟେ ସାଫ୍ଟ ଭାଙ୍ଗିଲା। ମୁଁ ସାଙ୍ଗେ ସାଙ୍ଗେ ସେମାନେ କହିନି, ଭାଇ ମୋର ଏଇଟା ଭାଙ୍ଗିଲା। କହିଲେ ଆମ ପାଖରେ ତ ନାହିଁ, ଗୋଟେ ଅଛି ନେଇଯାଅ, କିନ୍ତୁ ତୁମେ ପଇସା ଦିଅ। କେତେ ଟଙ୍କା ନା 9000 ଟଙ୍କା ସେ ଦାମ, କିନ୍ତୁ 41,000 ଟଙ୍କା ଦାମ। ତାପରେ ଆସିଲେ ତାଙ୍କ କମ୍ପାନୀ ସେଠୁ ଆସିଲେ ଗାଡ଼ିର, ଆମେ ଯେତେବେଳେ କମ୍ପାନୀ ଲୋକ ଥରେ ଆସିଥିଲେ ତାଙ୍କୁ ପଚାରିଲେ, ଯେତେବେଳେ ଆମର ଡିସ୍ପ୍ୟୁଟ୍ ହେଲା, ସେ କହିଲେ ଭାଇ ଆମେ 10 ଲକ୍ଷରୁ 11 ଲକ୍ଷ ଟଙ୍କା ଗାଡ଼ି, ତୁମେ ଏତେ ଟଙ୍କା ଖୋଜିନେ ଆମେ କେଉଁ ଜାଣିବା? ତାର ବିକିଲା 20 ଲକ୍ଷ 25 ଲକ୍ଷ ବିକିଲା, ଆମେ କେମିତି ଜାଣିବା? 11 ଲକ୍ଷ ଟଙ୍କା ଗାଡ଼ି। ତାପରେ ଫାଇନାନ୍ସ ହେଇଛି, ଫାଇନାନ୍ସ ହେଇଛି 8 ଆମେ ଦେଲେ, ମୁଁ ଦେଇନି 6.5 ଲକ୍ଷ, ମୋର 12 ଲକ୍ଷ ଫାଇନାନ୍ସ, ଆଉ 6 ଲକ୍ଷ ସେ ସବସିଡ଼ି ବାବଦ ତାଙ୍କ ଆଣିକି ରଖିଛନ୍ତି। ଧାନ କଟା ମେସିନ୍ ବିକ୍ରି କେଳେଙ୍କାରୀରୁ ଆରମ୍ଭ ହୋଇଥିଲା 2018 ମସିହାରେ। ଚାଷୀଙ୍କ ଅଭିଯୋଗ ଅନୁସାରେ ବିଜେଡି ନେତା ଅଭିମନ୍ୟୁ ଧିଣ୍ଡାଙ୍କ ଡିଲରସିପ୍ରେ ଥିବା ବିଶାଖା ଏଗ୍ରୋ ଜରିଆରେ ଜୁମ୍ଲିନ୍ କମ୍ପାନୀର ଧାନ କଟା ମେସିନ୍ କିଣିଥିଲେ ଚାଷୀ। ଚାଷୀଙ୍କୁ ଭୁଆଁ ବୁଲାଇ ପ୍ରକୃତ ମୂଲ୍ୟଠାରୁ 2 ଗୁଣାରୁ ଅଧିକ ଦାମରେ ମେସିନ୍ ବିକ୍ରି କରିଥିଲା ବିଶାଖା ଏଗ୍ରୋ। ମେସିନ୍ର ପ୍ରକୃତ ଦାମ 12 ଲକ୍ଷ ଟଙ୍କା ହୋଇଥିବା ବେଳେ ଚାଷୀଙ୍କୁ ଦାମ କୁହାଯାଇଥିଲା 25,50,000 ଟଙ୍କା। ଏଥିପାଇଁ 6 ଲକ୍ଷ ଟଙ୍କାର ଡାଉନ୍ ପେମେଣ୍ଟ ଦେଇଥିଲେ ଚାଷୀ। ଏକ ଘରୋଇ ଫାଇନାନ୍ସ ସଂସ୍ଥା ମାଧ୍ୟମରେ ମେସିନ୍ ପିଛା ଚାଷୀଙ୍କ ନାଁରେ 12 ଲକ୍ଷ ଟଙ୍କା ଋଣ କରାଗଲା, ଆଉ 6 ଲକ୍ଷ ଟଙ୍କାର ସରକାରୀ ସବସିଡ଼ି ମିଳିବ ବୋଲି ଚାଷୀଙ୍କୁ କୁହାଗଲା। ମାତ୍ର ନୂଆ ଧାନ କଟା ମେସିନ୍ ଆଣି ଚଳାଇବାର କିଛି ଘଣ୍ଟା ଭିତରେ ଖରାପ ହେବାକୁ ଲାଗିଲା ମେସିନ୍। ତା ପରଠାରୁ ସମ୍ପୃକ୍ତ ଡିଲରସିପ୍ ସଂସ୍ଥା ଓ ମାଲିକ ଅଭିମନ୍ୟୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ଚାଷୀ। ଏ ବାଲେଶ୍ୱର ମୟୂରଭଞ୍ଜ ଚାରିଆଡ଼େ ସାର୍ ବହୁତ ଠକେଇଛନ୍ତି, ଯାହାକି ଟ୍ରାକ୍ଟର 80 ଘଣ୍ଟା ଟ୍ରାକ୍ଟର ଏବେ ସୁଦ୍ଧା ବି କାଗଜପତ୍ର ହେଇନି, ସେ ଲୋକ କାନ୍ଦୁଛନ୍ତି। ଜଳେଶ୍ୱର ଆଉ ଯିଏକି ମୟୂରଭଞ୍ଜ ସେପଟେ, ଏଠି ଆମର ବସ୍ତା ବାଲିଆପାଳ ସବୁଆଡ଼େ ଠକେଇ କରୁଛନ୍ତି। ପାୱାରଫୁଲ ଜିଲ୍ଲା ପରିଷଦ ହେଇଛନ୍ତି ତ, ବିଜେଡ଼ିର ଜିଲ୍ଲା ପରିଷଦ ଅଛନ୍ତି, ସେଥିପାଇଁ ପାୱାରଫୁଲ ଦେଖାଉଛନ୍ତି। ସରକାରକୁ ନିବେଦନ କରୁଛି, ଆମର ଟ୍ରାକ୍ଟର ପଇସାରେ ସୁଝିଦେଲେ ଆମେ ଟିକେ ଗରିବ ଲୋକ କେଉଁଠୁ ଆଣିବୁ ପଇସା? ସେ 5 ଲକ୍ଷ ଟଙ୍କା ବର୍ତ୍ତମାନ ଆମର ଫାଇନାନ୍ସ ଅଛି। ସେ ହାର୍ଭେଷ୍ଟର ସିଏ ଆମକୁ ଯେତେବେଳେ ଦେଲା, ସେ ବହୁତ ମାନେ ପ୍ରତିଶ୍ରୁତି ଦେଲା ଯେ ଏଇଟା ବଢ଼ିଆ ଚାଲିବ, ବହୁତ ସ୍ପିଡ଼ ମେସିନ୍, ସେ ମାନେ ଘଣ୍ଟାକରେ ଏତେ ଏକର କାଟିବ, ସେତେ ଏକର କାଟିବ, ବହୁତ ବୁଝେଇଦେଲା ଆମକୁ। ତ ଆମେ ତା ପ୍ରଲୋଭନ ପଡ଼ିକି ଆମେ ନେଇ ଆଇଲୁ, ଆଉ ତାପରେ କହିଲା ଯେ ଆପଣଙ୍କର କିଛି ଫାଇନାନ୍ସ ଫାଇନାନ୍ସ କିଛି ମାନେ ଯିବାକୁ ପଡ଼ିବନି ଅଫିସ୍, ମୁଁ ସବୁ ସେଟା ବୁଝିବି ଆଉ ସବୁ ଇଏ କରିବି। ଯାହା ବି ହେଲେ ସିଏ ବି କରିଦେଲା, ବି ମାନେ 2 ଦିନ ଭିତରେ ଆମକୁ ଗାଡ଼ି ବି ଆମକୁ ଦିଆ କରାଇଦେଲା। ତାପରେ ସେ କହିଲା ଯେ ଏଇଟା 2,000 ଘଣ୍ଟାର ୱାରେଣ୍ଟି ଅଛି, ଆଉ ମେସିନ୍ ବି ବଢ଼ିଆ। ଆମେ ନେଇକି ତ ଚଲେଇଛୁ 2 ଦିନ 3 ଦିନ, ମାନେ 20-25 ଘଣ୍ଟା କାମ କଲା ବେଳକୁ ମେସିନ୍ ଯେଉଁ ବ୍ରେକ୍ଡାଉନ୍ ଆରମ୍ଭ ହୋଇଗଲା। ହତାଶ ଚାଷୀ 2021 ଡିସେମ୍ବର ମାସରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ରେମୁଣା, ସିମୁଳିଆ, ଖନ୍ତାପଡ଼ା, ଜଳେଶ୍ୱର ଓ ସିଙ୍ଗଳା ଆଦି ଥାନାରେ ଅଭିମନ୍ୟୁ ଧିଣ୍ଡାଙ୍କ ବିରୋଧରେ 6ଟି ମାମଲା ରୁଜୁ କଲେ। ପୁଣି ମାର୍ଚ୍ଚ 2022ରେ ସିଙ୍ଗଳା, ବସ୍ତା ସମେତ ମୟୂରଭଞ୍ଜ ବଡ଼ସାହି ଥାନାରେ 5ଟି ମାମଲା ରୁଜୁ ହୋଇଥିଲା। ପୁଣି ଅଗଷ୍ଟ 2022ରେ କମର୍ଦ୍ଦା, ବସ୍ତା, ଜଳେଶ୍ୱର ଥାନାରେ ଆହୁରି 4ଟି ମାମଲା ରୁଜୁ ହେଲା। କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର ଭଳି ଜିଲ୍ଲାର ଥାନାରେ ବି ଅଭିମନ୍ୟୁ ଓ ତାଙ୍କ ସଂସ୍ଥା ବିରୋଧରେ ରହିଛି ଅଭିଯୋଗ।
ପୂର୍ବରୁ କୁବୋଟା ଧାନକଟା ମେସିନ୍ ସବ୍ସିଡି ଘୋଟାଲାରେ ବିଜେଡିର ପୂର୍ବତନ ରେମୁଣା ବିଧାୟକ ବିବାଦୀୟ ହୋଇଥିବା ବେଳେ ଏବେ ଆଉ ଜଣେ ବିଜେଡି ନେତାଙ୍କ ଦ୍ୱାରା ଚାଷୀ ହୋଇଛନ୍ତି ଦୁର୍ଦ୍ଦଶାର ଶିକାର। ବାବଦରେ ମାନ୍ୟବର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ନିଶ୍ଚିତ ଅବଗତ କରିମି ଏବଂ ବିଧାନସଭାରେ ବି ଏ କଥା ପ୍ରଶ୍ନ ରହିବ, କାରଣ ଇଏ ଲୋକମାନଙ୍କ ଟଙ୍କାକୁ ଯେପରି ଭାବରେ ହରିଲୁଟ କରିଛନ୍ତି ଏଇ ଅଭିମନ୍ୟୁ ଦିନ୍ଦା ହୁଅନ୍ତୁ ପୂର୍ବ ବିଧାୟକ ହୁଅନ୍ତୁ, ଏ କଥା ନିଶ୍ଚିତ ଦୁଇଟି କଥା ଉଠିବ। ସେ ସେତେବେଳେ ଲୋକାୟତ ରିପୋର୍ଟ ଦେଲା ପରେ ମାନ୍ୟବର କୋର୍ଟ ବିଚାରଧୀନ ଅଛି କଥା, କୋର୍ଟ ଉପରେ ଆମେ ନୁହଁ ସବୁ, କୋର୍ଟର କ'ଣ ବିଚାରଧୀନ ଅଛି ଏ ବାବଦରେ ମାନ୍ୟବର ମନ୍ତ୍ରୀକୁ ମୁଁ ଅବଗତ ନିଶ୍ଚିତ କରିବି, ଆଉ କେମିତି ଲୋକମାନେ ନ୍ୟାୟ ପାଇବେ, ଲୋକଙ୍କ ଟଙ୍କା ଫେରି ପାଇବେ, ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ଇଏ କେମିତି ଫେରି ପାଇବେ, ନିଶ୍ଚିତ ମୁଁ ଏ ବାବଦରେ ସରକାରଙ୍କ ପାଖରେ ଅବଗତ କରିବି। ବିଜେଡି ଶାସନରେ ଚାଷୀଙ୍କ ନାଁରେ କୋଟି କୋଟି ଟଙ୍କା ଲୁଟ୍ର ଇଏ ଆଉ ଏକ ବଡ଼ କେଳେଙ୍କାରୀ, ତୁରନ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଚାଷୀ। ବାଲେଶ୍ୱରରୁ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।